ଭୁବନେଶ୍ୱରରେ ପହଞ୍ଚିଲେ ନୂଆ ପିସିସି ସଭାପତି ଶରଦ ପଟ୍ଟନାୟକ। ଏୟାରପୋର୍ଟରେ କଂଗ୍ରେସ କର୍ମୀ ଏବଂ ନେତା ବିଶାଳ ପଚୱାରରେ ନେଇ ଉପସ୍ଥିତ ଥିଲେ। ପିସିସି ସଭାପତି ଦାୟିତ୍ୱ ନେଲା ପରେ ଦିଲ୍ଲୀରୁ ରାହୁଲ ଗାନ୍ଧୀଙ୍କୁ ଭେଟି ଆଜି ଭୁବନେଶ୍ୱର ଫେରିଛନ୍ତି। ଏୟାରପୋର୍ଟରୁ କଂଗ୍ରେସ ଭବନ ପର୍ଯ୍ୟନ୍ତ ବିଶାଳ ରାଲି। କଂଗ୍ରେସ ଭବନରେ ବିଧିବଦ୍ଧ ଭାବେ ଦାୟିତ୍ୱ ନେବେ ଶରଦ ପଟ୍ଟନାୟକ। ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, କେମିତି ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି? କିଭଳି ଭାବେ ଶରଦ ପଟ୍ଟନାୟକ ଯେତେବେଳେ ପହଞ୍ଚିଲେ ବିମାନ ବନ୍ଦରରେ, କେମିତି ତାଙ୍କୁ ସ୍ୱାଗତ କରାଯାଇଥିଲା କଂଗ୍ରେସ କର୍ମୀ ନେତାଙ୍କ ପକ୍ଷରୁ? ଦେଖନ୍ତୁ, ପିସିସି ସଭାପତି, ନୂତନ ପିସିସି ସଭାପତି ଶରଦ ପଟ୍ଟନାୟକ, ଯିଏକି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କର୍ମୀ ଏବଂ ନେତା କଂଗ୍ରେସର ସେମାନେ ସେଠାରେ ଉପସ୍ଥିତ ରହି ଗୋଟେ ବଡ଼ ପଟୁଆରରେ ତାଙ୍କୁ କଂଗ୍ରେସ ଭବନ ପର୍ଯ୍ୟନ୍ତ ନେଇଛନ୍ତି ଏବଂ କଂଗ୍ରେସ ଭବନରେ ଆଜି ବୈଠକ ବସିବ। ସେଠାରେ ଶରଦ ପଟ୍ଟନାୟକ ବିଧିବଦ୍ଧ ଭାବରେ ଦାୟିତ୍ୱ ନେବେ ଏବଂ କାର୍ଯ୍ୟ ସମ୍ଭାଳିବେ। ତେବେ ବଡ଼ କଥା ହେଉଛି କି ଯେମିତି ବାରମ୍ବାର ଆମେ ଆଲୋଚନା କରିଆସିଛେ, ଶରଦ ପଟ୍ଟନାୟକ ପିସିସି ସଭାପତି ହେବା ପରେ ନିଶ୍ଚିତ ରୂପେ ତାଙ୍କ ଉପରେ ବହୁତ ଦାୟିତ୍ୱ ରହିଛି ଏବଂ କଂଗ୍ରେସର ଯେଉଁ କନ୍ଦଳଗୁଡ଼ିକ ଥିଲା, ଗୋଷ୍ଠୀ କନ୍ଦଳ କଥା କୁହନ୍ତୁ କିମ୍ବା ସମସ୍ତଙ୍କୁ ଏକ କରି ଆଗକୁ ବଢ଼ିବା କଥା କୁହନ୍ତୁ, ଉଭୟଙ୍କୁ ଦାୟିତ୍ୱ ସହିତ ନେଇ କିଭଳି ଭାବେ ଶରଦ ପଟ୍ଟନାୟକ ଆଗକୁ ବଢ଼ିପାରିବେ ସେଥିପାଇଁ ରୋଡ଼ମ୍ୟାପ୍ ପ୍ରସ୍ତୁତ କରାଯାଇଥିଲା। ତା ପୂର୍ବରୁ ଆମେ ଦେଖିଛେ କି ଉଦୟପୁରରେ ଯେଉଁଭଳି ଭାବରେ ଚିନ୍ତନ ଶିବିର କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା, ସେଠାରେ ମଧ୍ୟ ରାହୁଲ ଗାନ୍ଧୀ ଉପସ୍ଥିତ ଥିଲେ, ସୋନିଆ ଗାନ୍ଧୀ ଉପସ୍ଥିତ ଥିଲେ ଏବଂ ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ, ଯେଉଁମାନେ ସେଠି ଆଲୋଚନା ଏବଂ ପର୍ଯ୍ୟାଲୋଚନା ହୋଇଥିଲା କଂଗ୍ରେସକୁ କେମିତି ଗ୍ରାସ୍ ରୁଟ୍ରେ ଆଉ ଥରେ କଂଗ୍ରେସକୁ କେମିତି ସରକାରରେ ଆସିବ, କଂଗ୍ରେସର ଯେଉଁ ଦଳର ଯେଉଁ ଭୋଟ ଗୁଡ଼ିକ ରହିଛି ଭୋଟକୁ କେମିତି ଭୋଟରେ ପରିଗଣିତ ହୋଇ କଂଗ୍ରେସ ବିଜୟ ଲାଭ କରିବ, କଂଗ୍ରେସ ତୃଣମୂଳ ସ୍ତରରେ ମଜବୁତ ହେବ, ଏ ନେଇ ରୋଡ଼ମ୍ୟାପ୍ ପ୍ରସ୍ତୁତ କରାଯାଇଥିଲା ଏବଂ ଭୁବନେଶ୍ୱରରେ ମଧ୍ୟ ସଂକଳ୍ପ ଶିବିର ଆୟୋଜନ କରାଯାଇଥିଲା। ସେଠାରେ ମଧ୍ୟ ପିସିସି ସଭାପତି, ନୂତନ ପିସିସି ସଭାପତି ଯିଏ ଶରଦ ପଟ୍ଟନାୟକ ଅଛନ୍ତି, ବିଭିନ୍ନ ନେତା, ବରିଷ୍ଠ ନେତା ଏବଂ କର୍ମୀମାନଙ୍କୁ ଡାକିକି ଆଲୋଚନା ପର୍ଯ୍ୟାଲୋଚନା କରିଥିଲେ ଏବଂ ଯେଉଁଭଳି ଭାବରେ ଆଲୋଚନା ମଧ୍ୟ ହୋଇଛି, 50% ଯୁବକଙ୍କୁ କେମିତି ଆଗକୁ ଅଣାଯାଇପାରିବ, ମହିଳାମାନଙ୍କୁ ଆଗକୁ ଅଣାଯାଇପାରିବ, ଗ୍ରାସ୍ ରୁଟ୍ରେ ଯେଉଁ ଭୋଟ ଗୁଡ଼ିକ ଅଛି ସେଗୁଡ଼ିକ କେମିତି ଭୋଟରେ ପରିଗଣିତ କରି କଂଗ୍ରେସ ଆଗକୁ ବଢ଼ିବ ସେଥିପାଇଁ ଗୋଟେ ବ୍ଲୁ ପ୍ଲାନ୍ ପ୍ରସ୍ତୁତ ହେବ ଏବଂ ଶରଦ ଆଜି ଦାୟିତ୍ୱ ନେଲା ପରେ ସେସବୁ ବ୍ଲୁ ପ୍ଲାନ୍କୁ ପ୍ରସ୍ତୁତ କରିବେ ବୋଲି ଆମେ ଆଶା କରିପାରିବା। ତା ସହିତ ଯଦି ଦେଖିବା, ଯୁବକମାନଙ୍କୁ ଅଧିକ ଦାୟିତ୍ୱ ଦିଆଯିବ ବୋଲି ଶରଦ ପଟ୍ଟନାୟକ ମଧ୍ୟ ଆଗରୁ କହିସାରିଛନ୍ତି। ତ ଏ ଭିତରେ ବଡ଼ କଥା ହେଉଛି କି ବ୍ରଜରାଜନଗର ଉପନିର୍ବାଚନ ଏବେ ଯାଇଛି, ତ ସେଠି ଦ୍ୱିତୀୟ ପୋଜିସନ୍କୁ କଂଗ୍ରେସ ଆସିଛି। ତ ନିଶ୍ଚିତ ରୂପରେ ଆ ପୂର୍ବରୁ ଯେମିତି ଆମେ ଦେଖିଥିଲେ ସାରା ରାଜ୍ୟରେ କଂଗ୍ରେସ ଦଳ ମୁଖ୍ୟ ବିରୋଧୀ ଦଳ ହିସାବରେ ଥିଲା, ତାପରେ ତଳୁ ଖସି ତୃତୀୟ ନମ୍ବର ସ୍ଥାନକୁ ଆସିଲା ଏବଂ ବିଜେପି ମୁଖ୍ୟ ବିରୋଧୀ ଦଳ ହିସାବରେ ଆଗକୁ ବଢ଼ିଲା। ତ ଏ କ୍ଷେତ୍ରରେ କଂଗ୍ରେସର ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ସାରା ରାଜ୍ୟରେ ରହିଛି, ଯେଉଁ ଦୟନୀୟ ସ୍ଥିତି ରହିଛି, ତାକୁ କେମିତି ଆହୁରି ଆଗକୁ ଅଣାଯାଇପାରିବ, ଲୋକଙ୍କ ପାଖକୁ କଂଗ୍ରେସ ଯିବ, ତ ସେଥିପାଇଁ ରୋଡ଼ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଆଜି ବିଧିବଦ୍ଧ ଭାବେ ଶରଦ ପଟ୍ଟନାୟକ ଦାୟିତ୍ୱ ଗ୍ରହଣ କଲା ପରେ ଏସବୁ ଉପରେ ତର୍ଜମା ଅଧିକ କରାଯିବ। ୟା ସହିତ ଆଜି ବିଧିବଦ୍ଧ ଭାବେ ଶରଦ ପଟ୍ଟନାୟକ ଦାୟିତ୍ୱ ଗ୍ରହଣ କରିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପାଇଁ କିଭଳି ଭାବେ ଆହ୍ୱାନ ଚ୍ୟାଲେଞ୍ଜ ରହୁଛି କଂଗ୍ରେସକୁ ଆଗକୁ ନେବା ପାଇଁ, ତାରି ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଭାବେ ଆମ ସହିତ ଆଲୋଚନା କରୁଥିଲେ।